ଚଳିତ ନିର୍ବାଚନରେ ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଘଟିଛି, ଫଳରେ ବଦଳି ଯାଇଛନ୍ତି ଓଡ଼ିଶା ସରକାର। 24 ବର୍ଷର ବିଜେଡି ସରକାରକୁ ପରାଜିତ କରି ଆରମ୍ଭ ହୋଇଛି ଭାଜପା ଲହର, କିନ୍ତୁ ବିଜେଡିର ଏପରି ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରିନଥିଲେ ସାଧାରଣ ଜନତା। ସେମାନେ ବିଶ୍ୱାସ କରିପାରୁନଥିଲେ ନବୀନ ଶାସନର ଅନ୍ତକୁ। କେବଳ ଯେ ସାଧାରଣ ଜନତା ତାହା ନୁହେଁ, ଏହି ପରାଜୟକୁ ଜଣେ ନେତା ମଧ୍ୟ ସହଜରେ ହଜମ କରିପାରିନଥିଲେ, ଫଳରେ ସେ ଇଭିଏମ୍ ଯାଞ୍ଚ କରାଯାଉ ବୋଲି ଦାବି କରିଥିଲେ। ଆଉ ଆଜି ନିର୍ବାଚନ କମିଶନ ତାଙ୍କ ଦାବି ଉପରେ ମୋହର ମାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଗଡ଼ ସମ୍ଭାଳିଥିଲେ। ସେ ଝାରସୁଗୁଡ଼ାରେ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ମଧ୍ୟ ଦୀପାଳି ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟକ ହୋଇଥିବା ବେଳେ ସେ ପରାଜିତ ହୋଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ଦୀପାଳି କିନ୍ତୁ ତାଙ୍କ ପରାଜୟକୁ ସହଜରେ ଗ୍ରହଣ କରିପାରିନଥିଲେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଇଭିଏମ୍ ଯାଞ୍ଚ କରିବାକୁ ଇସିଆଇ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀପାଳି ଯେଉଁ ଇଭିଏମ୍ ଯାଞ୍ଚ କରିବା ପାଇଁ ଆବେଦନ କରିଥିଲେ ତାହା ଗୃହୀତ ହୋଇଛି। ସେ ଇଭିଏମ୍ ଯାଞ୍ଚ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ତେବେ ଚେକିଂ ଓ ଭେରିଫିକେସନ୍ ପାଇଁ ଇସିଆଇ ଦୀପାଳିଙ୍କ ଆବେଦନକୁ ଗ୍ରହଣ କରିଥିବା ଜଣାପଡ଼ିଛି, ଫଳରେ ଝାରସୁଗୁଡ଼ାର 13 ନମ୍ବର ପୋଲିଂ ଷ୍ଟେସନର ଇଭିଏମ୍ ଯାଞ୍ଚ କରାଯିବାକୁ ଇସିଆଇ ଅନୁମତି ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଚଳିତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତିରେ ବା ନିର୍ବାଚନରେ ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିବା ବେଳେ ଆବେଦନ ପତ୍ରକୁ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ଏହାପରେ ଆବେଦନପତ୍ର ଭାରତୀୟ ନିର୍ବାଚନ କମିଶନ ଆୟୋଗଙ୍କ ନିକଟକୁ ଯାଇ ମଞ୍ଜୁର ହେବା ପରେ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଅନୁମତି ମିଳିଛି। ଏଥିପାଇଁ ଗତ 10 ତାରିଖ ଆବେଦନର ଶେଷ ତାରିଖ ରହିଥିଲା। ଏହି ନିୟମ ଆଧାରରେ ଦୀପାଳି 5% ବା 13 ସେଟ୍ ଇଭିଏମ୍ ଓ ଭିଭିପିଏଟି ଯାଞ୍ଚ ପାଇଁ ଆବେଦନ କରିଥିଲେ। ପ୍ରତିଟି ସେଟ୍ରେ ଯାଞ୍ଚ ପାଇଁ ଧାର୍ଯ୍ୟ ହୋଇଥିବା 47,000 ଟଙ୍କା ହିସାବରେ ସେ 6,11,000 ଟଙ୍କା ମଧ୍ୟ ଜମା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।